ଜଗନ୍ନାଥ। ମୋର ଓଡ଼ିଆ ମୋଟିଭେସନାଲ୍ ଡାଏରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ତୁଣ୍ଡ ପାଖରେ ଆଉ ଗୋଟିଏ ତୁଣ୍ଡ ରହିଲେ କଥା ବଢ଼େ, କଥା ବି ବାହାରେ। ତା ଛଡ଼ା ଆମେ ହେଲୁ ମଣିଷ ଜାତି, କେମିତି ବା ଚୁପ୍ ରହିବୁ? କିନ୍ତୁ ଗୋଟିଏ କଥା ହେଉଛି, ନିଜ ଜୀବକୁ ନିୟନ୍ତ୍ରଣରେ ରଖିବା ଉଚିତ। ନିଜ ଘରର ପାରିବାରିକ କଥା ହେଉ କି ଅନ୍ୟ ଘରର କଥା ହେଉ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଅନୁଚିତ। ଏହା ସ୍ୱାମୀ ଏହା କହିଲା, ତା ସ୍ତ୍ରୀ ତାହା କହିଲା, ଏହା ଘରର ଶାଶୁ ଏହା କହିଲା, ତା ଘରର ଝିଅ ଯାଇ କେଉଁ ପୁଅ ସାଙ୍ଗରେ କଥା ହେଲା, କିଏ କେଉଁ ବସ୍ତ୍ର ଅଳଙ୍କାର ପିନ୍ଧିଲା ଇତ୍ୟାଦି ନାନାଦି କଥା ଚୁଗଲିଆମି କରିବା ଅନୁଚିତ। କଥାରେ ଅଛି, ଆଲ ସଖୀ ଆପଣା ମହତ ଆପେ ରଖି। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପରିବାରର କଥା ଅଛି। ଏସବୁ ଗୁରୁତ୍ୱ ନ ଦେଇ, ମୁଣ୍ଡ ନ ପୂରେଇ ନିଜେ କେତେ ସଚୋଟ, କର୍ମବାନ, ଚରିତ୍ରବାନ, ଏସବୁକୁ ଗୁରୁତ୍ୱ ଦିଅ। ଅନ୍ୟକୁ ଗୋଟିଏ ଆଙ୍ଗୁଳି ଉଠାଇବା ପୂର୍ବରୁ ଭାବିବା ଉଚିତ, ବାକି ଆଙ୍ଗୁଳି ଯେ ନିଜ ଆଡ଼କୁ ରହିଛି, ଏଥିପ୍ରତି ଧ୍ୟାନ ଦେବ ନା ନାହିଁ? ଠିକ୍ ନା ଭୁଲ? ଯଦି ଠିକ୍, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବ।